Hello everyone, welcome to Debanjali cooking. ସାଙ୍ଗମାନେ, ଆଜି ଆମେ ନବରାତ୍ରି ସ୍ପେଶାଲରେ ଆଜି ବନେଇବା ଶାଗୁ ଚକୁଳି। ବହୁତ ହି ଟେଷ୍ଟି ରେସିପି, ଆଉ ୟାକୁ ଗୋଟେ ଦୁଇଟା ଆପଣ ଖାଇଦେଲେ ଦିନସାରା ଆପଣଙ୍କୁ ଆଉ ହାଲିଆ ଲାଗିବନି, ଆପଣ ପୁରା ଫ୍ରେଶ୍ ରହିବେ। ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ, ବହୁତ କମ୍ ଟାଇମ୍ରେ ଆପଣ ୟାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଦେଖନ୍ତୁ, ମୁଁ ଶାଗୁକୁ 4 ଘଣ୍ଟା ଆଗରୁ ବତୁରେଇ ନେଇଯାଇଥିଲି। ଆପଣ ଓଭରନାଇଟ୍ ମଧ୍ୟ ବତୁରେଇ ପାରିବେ। ଯେତେ ଭଲ ଭାବରେ ଶାଗୁଟା ବତୁରି ଯିବ, ସେତେ ବଢ଼ିଆ ପେଷ୍ଟ ଆମର ବନିବ। ଏବେ ଆମେ ଏଥିରେ ଦେଇଦେବା ଅଧ କପ୍ ସୁଜି। ସୁଜିକୁ ଦେଇକି ଏବେ ଆମେ ଏଥିରେ 2 ଚାମଚ ଦେଇଦେବା ଦହି। ଦହି ଜାଗାରେ ଆପଣମାନେ ଲେମ୍ବୁ ରସ ମଧ୍ୟ ଅଳ୍ପ ଟିକେ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ପାଣି, ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଅଦା, ଯଦି ଆପଣ ଚାହିଁବେ ତାହେଲେ ପକାଇବେ। ଏବେ ଦେଇଦେବା ଅଳ୍ପ ଟିକେ କଞ୍ଚା ଲଙ୍କା, ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଦେଇଦେବା ସୈନ୍ଧବ ଲୁଣ, ଯେଉଁଟାକି ବ୍ରତରେ ଖାଇପାରୁ ଆମେ। ତାପରେ ୟାକୁ ପୁରା ପେଷ୍ଟ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପେଷ୍ଟଟା ବନିଯାଇଛି। ଘୋଳଟା କେତେ ସ୍ମୁଥ୍ ହେଇଛି ଦେଖନ୍ତୁ। ଏଭଳି କନସିଷ୍ଟେନ୍ସି ହିଁ ତା'ର ରହିବ। ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ସେଭଳିଆ ହିଁ ରଖିବେ। ସାଙ୍ଗମାନେ, ଏବେ ଆମେ ୟାକୁ ଘୋଡ଼େଇକି 20 ମିନିଟ୍ ପାଇଁ ରଖିଦେବା, ସୁଜିଟା ଭଲ ଭାବରେ ଫୁଲି ପାରିବ। ଦେଖନ୍ତୁ, 20 ମିନିଟ୍ ଖଣ୍ଡେ ହେଇଗଲାଣି। ଚାଲନ୍ତୁ ତାୱା ଗରମ କରିବା। ଏବେ ମୁଁ ଏଇଟା ମୁଁ ନନଷ୍ଟିକ୍ ତାୱା ନେଇଛି, ସେଇଥିପାଇଁ ବିନା ତେଲରେ ହିଁ କରୁଛି। ଆପଣ ଟିକେ ଘିଅ ଦେଇକି କରିପାରିବେ ୟାକୁ। ତାପରେ ନର୍ମାଲ୍ ଚକୁଳି ଆମେ ଯେମିତି କରୁ ସେଭଳିଆ ହିଁ କରିବା। ଧ୍ୟାନ ଦେବେ, ଉପର ତକ ପୁରା ଏଭଳିଆ ସିଝି ଗଲେ ହିଁ ତାକୁ ଓଲଟେଇବେ, ନହେଲେ ବହୁତ ସ୍ମୁଥ୍ ଥାଏ ନା, ସେଇଥିପାଇଁ ଟିକେ ଫାଟିଯିବାର ସମ୍ଭାବନା ଥାଏ। ସେଇଥିପାଇଁ ଆପଣ ଉପର ତକ ଭଲ ଭାବରେ ଏଭଳିଆ ସିଝିଗଲେ ହିଁ ତାକୁ ଧୀରେ ଧୀରେ ଓଲଟେଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, କେତେ ସହଜରେ ଏଇଟା ତିଆରି ହେଇଗଲା ନା ସାଙ୍ଗମାନେ? ନିହାତି ଆପଣମାନେ ଘରେ ବନେଇକି ଖାଇବେ। ନର୍ମାଲ୍ ଦିନମାନଙ୍କରେ ମଧ୍ୟ ଆପଣ ୟାକୁ ବନେଇ ପାରିବେ। ଛୁଆମାନଙ୍କ ପାଇଁ ତ ଦେହ ପାଇଁ ବହୁତ ଭଲ। ଆପଣ ଛୁଆମାନଙ୍କୁ ସକାଳୁଆ ଟିଫିନରେ ମଧ୍ୟ ଦେଇପାରିବେ, ପୁରା ସଫ୍ଟ ରହିବ ଏଇଟା। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଏମିତି କରିକି ଦେଖାଉଛି। ଉପର ତକ ପୁରା ଭଲ ଭାବରେ ସିଝିଗଲେ ଧୀରେ ଧୀରେ ଓଲଟେଇବା ଷ୍ଟାର୍ଟ କରିବେ। ସାଙ୍ଗମାନେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ ଆହୁରି କିଛି ରେସିପିର ଯଦି ଦରକାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ଏହାକୁ ଘରେ ବନେଇକି ମଧ୍ୟ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ଆମେ ପ୍ରସ୍ତୁତ କଲୁ ଶାଗୁ ଚକୁଳି? ନିହାତି ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you for watching ସାଙ୍ଗମାନେ।